ପ୍ରେମ ନାଁରେ ଭୟଙ୍କର ପାପ, ଶୈତାନ ବୟଫ୍ରେଣ୍ଡର ସାଂଘାତିକ କାଣ୍ଡ। ପ୍ରେମ ଆଳରେ ନିଜ ପ୍ରେମିକାଙ୍କ ସହ ଉଠାଇଥିବା ଆପତ୍ତିଜନକ ଭିଡିଓକୁ ଦେଖାଇ ପ୍ରଥମେ ବ୍ଲାକମେଲିଂ, ତାପରେ ଜଣଙ୍କ ପରେ ଜଣେ ସାଙ୍ଗଙ୍କ ଦ୍ୱାରା ଗଣଦୁଷ୍କର୍ମ ଅଭିଯୋଗ। ହଜାରେ ବର୍ଷର ସହର କଟକରେ ମୁଣ୍ଡ ନୁଆଇ ଦେଲା ଭଳି ଘଟଣା। ବାଦାମବାଡ଼ି ଇଲାକାରେ ବଦନାମ କଲା ଭଳି କାଣ୍ଡ। ଲଜ୍ଜାଜନକ, ଲଜ୍ଜାଜନକ। କ'ଣ କହିବା? ଏଠି ସମସ୍ତେ, ଆଜିକାଲି ଦୁନିଆ ଗୋଟେ ଏମିତି ହେଇଗଲାଣି, ସମସ୍ତେ ଜାଣି ଶୁଣିକି ଆଖି ବୁଜିଦେବେ। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ସାଙ୍ଗମାନଙ୍କ ସହ ମିଶି ପ୍ରେମିକ ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ ଧରି ପୋଲିସ ପଚରାଉଚରା କରୁଛି। ଅପରପକ୍ଷେ ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତାଙ୍କ 164 ବୟାନ ରେକର୍ଡ କରିଛି ପୋଲିସ। ତା ସହ ଯେଉଁ ଆପତ୍ତିଜନକ ଭିଡିଓ ଦେଖାଇ ଗଣଦୁଷ୍କର୍ମ କରି ଆସୁଥିଲେ ଅଭିଯୁକ୍ତମାନେ, ସେହି ଭିଡିଓ ଭାଇରାଲ ହୋଇଛି ନା ନାହିଁ, ସମସ୍ତ ଅଭିଯୁକ୍ତଙ୍କ ମୋବାଇଲକୁ ସିଜ୍ କରି ଫରେନ୍ସିକ୍ ଲ୍ୟାବକୁ ପୋଲିସ ପଠାଇଛି। एज पर एफआईआर ଛଅ ଲୋକ ଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ। ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ନଭେମ୍ବର 4 ବାଦାମବାଡ଼ି ଥାନାକୁ ଯାଇ ବୟଫ୍ରେଣ୍ଡ ଆଶୁତୋଷ ସହ ଛଅ ଜଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା କଲେଜ ଛାତ୍ରୀ। ତାଙ୍କ କହିବା କଥା, ଚାରିଆଡ଼େ ଦଶହରା ପାଇଁ ଥିଲା ଉତ୍ସବ ମୁଖର ପରିବେଶ। କଟକ ପୁରୀଘାଟ ଥାନା ଅଞ୍ଚଳର ଏକ କାଫେରେ ଜନ୍ମଦିନ ପାଳନ ପାଇଁ ବୟଫ୍ରେଣ୍ଡ ସହ ଯାଇଥିଲେ ପୀଡ଼ିତା। ଆଉ ସେଲିବ୍ରେସନ ମୋଡ୍ ଭିତରେ ଛାତ୍ରୀଙ୍କ ଅଜାଣତରେ ଆପତ୍ତିଜନକ ଭାବେ ଭିଡିଓ ଉତ୍ତୋଳନ କରି ଚାଲିଥିଲା ବଦମାସ ବୟଫ୍ରେଣ୍ଡ ଆଶୁତୋଷ। ଏଥିରେ ସହଯୋଗ କରିଥିଲା କାଫେ ଚଳାଉଥିବା ଭଗବତପୁର ଅଞ୍ଚଳର ଜଣେ ନାବାଳକ। ଆଉ ସେହି ଭିଡିଓକୁ ଦେଖାଇ ଆରମ୍ଭ କରିଥିଲେ ବ୍ଲାକମେଲ। ବୟଫ୍ରେଣ୍ଡ ସହ ନାବାଳକ, କାଫେ ମାଲିକ ଏବଂ ଅନ୍ୟ ସାଙ୍ଗମାନେ ବାରଙ୍ଗ ଅଞ୍ଚଳକୁ ଡାକି ଏକ ଘରେ କରିଥିଲେ ଗଣଦୁଷ୍କର୍ମ, ଯାହାକୁ ନେଇ ଥାନାରେ ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗ ପରେ ବାଦାମବାଡ଼ି ପୋଲିସ ଛଅ ଜଣଙ୍କୁ ଧରିଥିଲା। ଅଭିଯୁକ୍ତମାନେ ହେଲେ ଝାଞ୍ଜିର ମଙ୍ଗଳାର ତିନି ଜଣ, ଭଗବତପୁର ଅଞ୍ଚଳର କାଫେ ମାଲିକ, ବାରଙ୍ଗର ଜଣେ ଏବଂ ନୟାଗଡ଼ ଅଞ୍ଚଳର ଆଉ ଜଣେ। କ୍ୟାଫେ ନେଇଥିଲେ ଅଗଷ୍ଟ ମାସରେ। ଅଗଷ୍ଟ ଶେଷରୁ 6 ମାସ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏ କ୍ୟାଫେର ପିସି ଯେହେତୁ ରହୁଛନ୍ତି କିରିପୁର, ତ ବୁଝାବୁଝି ବାକି ଆମ ବ୍ୟବସାୟୀ ଆମେ ମୁଁ କରୁଛି ଏଇଟା। ଯିଏ ଯାହା ବି କରିଛି, ତାକୁ ଯେତେ ଯେମିତିଆ ବି ସଜା ମିଳୁଛି, ଦବାର ଅଛି, ଦିଅନ୍ତୁ। ସମାନ ଅଘଟଣ ଘଟିଥିଲା ରାଜଧାନୀ ଭୁବନେଶ୍ୱରରେ। ନୟାପଲ୍ଲୀ ଅଞ୍ଚଳର ଜଣେ ନାବାଳିକାକୁ ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇ ଗଣଦୁଷ୍କର୍ମ କରିଥିଲେ ଚାରି ଯୁବକ। ଆଉ ତା ସହ ଭିଡିଓ ରେକର୍ଡିଂ କରି ବ୍ଲାକମେଲିଂ କରିବା ସହ ପୀଡ଼ିତାଙ୍କ ମାଙ୍କୁ ମାଗିଥିଲେ ଟଙ୍କା। ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ କଟକରେ ଘଟିଛି କଳଙ୍କିତ କାଣ୍ଡ। ତେବେ ଟ୍ୱିନ୍ ସିଟିରେ କାହିଁକି ଘଟୁଛି ଏଭଳି କ୍ରମାଗତ ଅପରାଧ? ଅଳ୍ପ ସମୟର ଯୁବକମାନଙ୍କ ଭିତରେ କାହିଁକି ଏତେ ବିଶୃଙ୍ଖଳିତ ଆଚରଣ? ବିଶ୍ୱାସରେ ବିଷ ଦେଇ ଏଭଳି ବ୍ଲାକମେଲିଂ ଫଣ୍ଡା ଆପଣାଇବାକୁ କେମିତି ସାହସ ପାଉଛନ୍ତି ଏହି ଯୁବଗୋଷ୍ଠୀ? କେଉଁଠି ରହୁଛି ଭୁଲ? ମୁଁ ଅନୁମାନ କରେ ଯେ ଝିଅମାନେ କାହିଁକି ଆସୁଛନ୍ତି ଏଠି, କ'ଣ କାମ? କ'ଣ ପେଟିସ୍ ଖାଉଛନ୍ତି ନା ହୁକା ଟାଣୁଛନ୍ତି, କ'ଣ କରୁଛନ୍ତି? ସନ୍ଧ୍ୟା ଆସେ, ମୁଁ ତଥାପି ତାଙ୍କୁ ପଚାରେ ବା, କାହିଁକି ହୁକା ଫୁକା ଲାଇନରେ ଗଲ, ଖାଉଛ, ଏଗୁଡ଼ା ଶରୀର ପ୍ରତି କ୍ଷତିକାରକ। ଏଇ ଯେଉଁ ଘଟଣା ବର୍ତ୍ତମାନ କଟକରେ ଘଟିଲା, ତା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଗୋଟିଏ ଦୃଷ୍ଟିରୁ ଯଦି ମୋ ବିଚାର କରି ଆପଣଙ୍କୁ କହିବାକୁ ମୁଁ ଚାହିଁବି, ଆମେ ଏଥିରେ ପୁଅର ଦୋଷ ଅଛି, ଝିଅର ବି ଦୋଷ ଅଛି। କିନ୍ତୁ ଭଲ ପାଇବାଟାକୁ ଏମାନେ ଭଲ ପାଇବା ଦୃଷ୍ଟିରେ ଦେଖୁନାହାନ୍ତି। ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯୋଉଟା କି ବ୍ଲାକମେଲ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।